ଜୟ ଜଗନ୍ନାଥ ମାଲିକ ମୁଁ ଆସିଛି ମୋ ଅଜାହାର ଗାଁକୁ ବୁଲିବାକୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ବୋଉର ମୋର ଆସିଛୁ ଅଜାହାର ଗାଁରେ ବୁଲିବାକୁ। ଆଜି ଦିନର କାମ ହେଉଛି ବୋଉର ମୋର ସବୁ ମନ୍ଦିର ଅଜାହାର ଗାଁରେ ଯେତେକ ମନ୍ଦିର ଅଛି ସବୁ ବୁଲିବୁ। ତ ଫାଷ୍ଟ ଟାଇମ୍ ଯାଇଥିଲୁ ମା ବଘେଇ ମନ୍ଦିରରୁ ଆସିଲା ପରେ ବୁଲାବୁଲି କରି ଫଟୋ ଉଠେଇ ପୂଜା କରି ବଘେଇ ମନ୍ଦିରରୁ ଆସିଲା ପରେ ବୋଉର ମୋର କିଛି ଫଟୋ ଉଠେଇଥିଲୁ। ଆଉ 2-3ଟା ଫଟୋ ଉଠେଇ ସାରିଲା ପରେ ସେଠୁ ବାହାରି ଆସିଲା ପରେ ବାହାର ଦୃଶ୍ୟ କିଛି ଏମିତି ଥିଲା। ତ ଧାନ ହୋଇଛି ଦେଖିପାରୁଥିବେ। ତ ଏମିତି ବୋଉର ଫଟୋ କେତେଟା ଉଠିଆ ହେଲା। ତ ସବୁ ଦେଖାଦେଖି କରି ଆସିଲା ପରେ ମାମୁଁକୁ ନେଇଗଲି ମାମୁଁ ଘର ରାମ ମନ୍ଦିରର ବୁଲାବୁଲି କଲୁ। ତ ମାଲିକ ଜାଣିଥିବ ଆମେ ତ ଓଡ଼ିଆ ପିଲା, ନଡ଼ିଆ ଗୋଟେ ନେଇକି ଗଲେ ଭାରି ବଢ଼ିଆ। ନଡ଼ିଆ ଗୋଟେ ନେଇକି ଯାଇଥିଲୁ ବୋଲି ମାମୁଁ ଘର ମୋର। ତ ମାମୁଁଙ୍କ ଝିଅ ବି ଯାଇଥିଲା, ତା ହାତ ବନ୍ଦ ଥିଲା ଛୋଟଟା। ତ ମାମୁଁ ତାକୁ ଟେକି ଦେଇ ସେ ଘଣ୍ଟି ବାଡ଼େଇଲା ଆଉ ତାର ଜନ୍ମଦିନ। ତ ତା ମୁଣ୍ଡରେ ସିଡ଼ି ଲଗିଆ ହେଲା, ଟିକେ ବୁଲାବୁଲି କଲୁ ମନ୍ଦିର। ତାପରେ ଘରକୁ ଆସିଯାଇଥିଲୁ। ଘରକୁ ଆସିଲା ପରେ ତା ଜନ୍ମଦିନ ତା ବୋଉ ତା ଗୋଡ଼ରେ ଅଳତା ଲଗାଉଥିଲା। ଆଉ ଅଳତା ଲଗାଇ ସାରିଲା ପରେ ଦୁବ, ଅରୁଆ ଚାଉଳ, ଫୁଲ, ଧୂପ ଦିଆହେଉଛି। ତାକୁ ଟିକେ ବନ୍ଦାପନା କରାହବ। ତାର ଆଜି କୁନି ବାହାଘର ହବ। ତାପରେ ଏମିତି କିଛି ହେଲା ପରେ ଦେଖୁନ୍ତୁ ସେମିତି କୁଲୁ ହଉଛି ଖାଲି। ତାପରେ କେକ୍ ଫେକ୍ ରାତିକି ଟିକେ ଆସିବ, କଟା ହବ। ହବ ନା ମାଲିକ ଜାଣିଥିବେ ମୁଁ ତ ଓଡ଼ିଆ ଘର ପିଲା, ପିଠା ଟିକେ ହବ, ଖିଆଖିଇ ଟିକେ ହବ। ତ ଏମିତି ସବୁ ହବ। ତାପରେ ତାକୁ ଗଲା ମୁଣ୍ଡିଆ ମାଇଲା ସବୁଆଡ଼େ। ମାଲିକ ଆଜି ଆମେ ଗୋଟେ ଏମିତି ମନ୍ଦିର ଆଡ଼େ ଯିବା ଯେଉଁ ମନ୍ଦିରରେ ହିନ୍ଦୁ ମୁସଲିମ୍ ସମସ୍ତେ ଯାଇପାରୁଥିବେ ସେ ମନ୍ଦିରକୁ। ଚାଲନ୍ତୁ, ଆ କାମ ଶେଷ ହେଲା, ମୁଣ୍ଡିଆ ମାରିବା କାମ। ତ ତାପରେ ଗଲୁ ହେରି ସେଠିକି। ସେ ମନ୍ଦିରର ନାମ ହେଉଛି ପୀରଙ୍କ ନାମରେ ପରିଚିତ। ତାପରେ ଏମିତି ସେ ମନ୍ଦିର ବୁଲାବୁଲି କଲୁ ବୋଉର ମୋର। ବୁଲାବୁଲି କରି ସେ ମନ୍ଦିର ବୁଲାବୁଲି କରିସାରିଲା ପରେ କିଛି ଏମିତି ଦେଖିଲୁ ସବୁ। ତ ଦେଖିଲୁ ସେ ସବୁ ଲୋକମାନଙ୍କର ମାନସିକ ଯାହାର ଯାହା ଇଚ୍ଛା ଥିବ ପେପରରେ ବାନ୍ଧିକି ସେ ଲଗାନ୍ତି। ତ ମୋର ବି ମୋ ମାନସିକ ଲେଖିବାକୁ ଇଚ୍ଛା ହେଲା। ମୁଁ ଗୋଟେ ପେପର କିଣିକି ଆଣିଲି, ଗୋଟେ ପେନ୍ କିଣିକି ଆଣିଲି। ଏବଂ ସବୁ ମନ୍ଦିର ଫନ୍ଦିର ବୁଲାବୁଲି କରିସାରିଲା ପରେ ତାପରେ ବୋଉର ମୋର ଆଉ ଅଳ୍ପ ସମୟ ପରେ ଲେଖାଲେଖି ଷ୍ଟାର୍ଟ କରିବୁ ବୋଲି ଭାବିଲୁ। ତାପରେ ଦେଖନ୍ତୁ ଆପଣମାନଙ୍କୁ ଫାଷ୍ଟ ମୁଁ ଦେଖେଇଦେଲି ସବୁ ଲୋକ କେମିତି ମାନସିକ ଲେଖିକି ତାଙ୍କ ମାନସିକ ଏଠି ଲଗେଇଛନ୍ତି। ତ ବୋଉ କହିଲା ତୁ ବି ଲେଖ, ତ ମୋର ବି ଇଚ୍ଛା ହେଲା। ତ ମୁଁ ସବୁ କିଣି ଆଣି ତାପରେ ବୁଲାବୁଲି କରି ଟିକେ ମନ୍ଦିର ଫନ୍ଦିର ଟିକେ ଫଟୋ ଭିଡ଼ିଓ କରି ତ ଏମିତି ବୁଲାବୁଲି କଲୁ ବୋଉର ମୋର। ଆଉ କେତେରେ କ'ଣ କିଣିବାକୁ ଯାଇଥିଲା ବୋଉ, ବସିଲା ତେଣୁ ପେପର ପେନ୍ ଆଣିଦେଲି। ତାପରେ ବସି ପଡ଼ିଲି ଲେଖିବାକୁ। ତାପରେ ଏଠି ବସିକି ମୋ ଲେଖା ଏବେ ସରିବ, ମୋ ଲେଖା ଏବେ ସରିଲା। ତାପରେ ଏଠି ମୁଁ ଲେଖା ବାନ୍ଧୁଛି ତ ମୁଣ୍ଡିଆ ମାରିକି। ତ ତାପରେ ବାହାର ଦେଖିଲୁ, ବାହାର ଦୃଶ୍ୟ କିଛି ଏମିତି। ମନ୍ଦିରଟା ଫ୍ରଣ୍ଟରୁ ଏମିତି ଥିଲା। ତ ଆମେ ଫାଷ୍ଟ ଯାଇଥିଲୁ, ଲାଷ୍ଟକୁ ଫ୍ରଣ୍ଟରୁ ଭିଡ଼ିଓଟେ କଲି। ତାପରେ ମୋ ମାମୁଁ ଝିଅର ଯେହେତୁ ଜନ୍ମଦିନ, ତା ପାଇଁ ଯାଇଥିଲୁ କ'ଣ କିଛି କିଣାକିଣି କରିବା ପାଇଁ। ଆଉ ତାପରେ ଯାଇକି ଦେଖିଥିଲୁ କେତେ କ୍ଲିପ୍ ଭଙ୍ଗା ଥିଲା ଏମିତି ସବୁ। ମାଲିକ ବହୁତ ରେଟ୍, ଜାଣିଥିବ ଓଡ଼ିଆ ଲୋକ ତ ଆଉ କ'ଣ କହିବି। ତାପରେ ସେଠୁ ଆସିଲା ପରେ ମୁଁ କିଛି ଜଳଖିଆ କରିଥିଲି। ତାପରେ ବୋଉର ମୋର ବାଇକ୍ ଧରି ସେଠି ବାହାରି ପଡ଼ିଥିଲୁ। ତ ବାଟରେ ଆସିଲା ବେଳେ ଏମିତି ସବୁ କଥା ହେଇ ଆସିଥିଲୁ। ତ ମାଲିକ ଜୟ ଜଗନ୍ନାଥ। ରହୁଛି ମାଲିକ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା।